ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବୀ ଯେଉଁ ନୂଆ ଝିଅଟି ଘରେ କାମ କରିବାକୁ ଆସିଥିବ, ସେ ଭାଷଣ ଆରମ୍ଭ ହେବା ପୂର୍ବରୁ ମାଇକ୍ରେ ଏଭଳି ଏତେ ଜୋରରେ କରେଣ୍ଟ ଦେଇଦେବେ ଯେ ସେ ନିଜେ ନିଜେ କହିବେ, ଏ ମାଇକ୍ରେ ଏତେ କରେଣ୍ଟ ଚଢ଼ିଛି, ଏହାକୁ ଯିଏ ଛୁଇଁବ ସେ ସାଙ୍ଗେ ସାଙ୍ଗେ ମରିଯିବ, ତା ପ୍ରାଣବାୟୁ ସାଙ୍ଗେ ସାଙ୍ଗେ ଉଡ଼ିଯିବ। ତାପରେ ମା ଠାକୁରାଣୀ ଜୀବନକୁ କହିବେ ଯେ ଘରେ ହୋଇଥିବା ସଭାରେ ଭାଷଣ ଆରମ୍ଭ କରିବାକୁ। ଜୀବନ ମାଇକ୍ ପାଖକୁ ଯାଇ ଜଷ୍ଟ ମାଇକ୍କୁ ଟଚ୍ କରି ଆରମ୍ଭ କରିଥିବେ ଭାଷଣ, ଜ୍ୟୋତି ଆସିବେ, କହିବେ ରୁହ ରୁହ ଏବଂ ତାଙ୍କୁ ଠେଲିଦେବେ। ଜ୍ୟୋତି ନିଜେ ନିଜ ଭାଷଣ ଦେବାକୁ ଆରମ୍ଭ କରିବେ, କାହିଁକି ନା ଜ୍ୟୋତି କହିଲେ ଯେ ସେ ଜୀବନଙ୍କ ପାଖରେ ଛାଇ ଭଳିଆ ରହିଥିବେ ତାଙ୍କୁ ସୁରକ୍ଷା ଦେବା ପାଇଁ। ଏପଟେ ଜ୍ୟୋତି ଏବଂ ଜୀବନ ଠେଲାଠେଲି ହେଉଥିବେ ଯେ ଭାଷଣ ପ୍ରଥମେ କିଏ ଦେବ। ତେବେ ଏପଟେ ପୂର୍ବୀ ଭାବୁଥିବେ ଯେ ଏପଟେ ତାଙ୍କର ଯେ ପ୍ରତିଶୋଧ ତାହା ନିଶ୍ଚୟ ପୁରା ହେବ, କାହିଁକି ନା ସେ ଜାଣିଶୁଣି ମାଇକ୍ରେ କରେଣ୍ଟ ଭରିଛନ୍ତି। ଏପଟେ ଜୀବନ ଏବଂ ଜ୍ୟୋତିଙ୍କ ଠେଲାଠେଲି ମଧ୍ୟରେ ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ମାଇକ୍କୁ କିଏ ଛୁଇଁବ ଏବଂ କାହାର ପ୍ରାଣବାୟୁ ଚାଲିଯିବ, ଜ୍ୟୋତି ନା ଜୀବନଙ୍କର ପ୍ରାଣବାୟୁ ଚାଲିଯିବ?